ଚାହିଁବା କେତେ କଷ୍ଟ ତାକୁ ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ। 9 ମାସ 9 ଦିନ ଗର୍ଭଧାରଣ କରିବା, ରାତି ରାତି ଅନିଦ୍ରା ରହିବା, ଶରୀରରେ ହେଉଥିବା ହର୍ମୋନାଲ ଚେଞ୍ଜେସ୍ ବା ପରିବର୍ତ୍ତନକୁ ଚୁପଚାପ ସହିବା, ଯାବତୀୟ ଔଷଧ ଓ ଇଞ୍ଜେକ୍ସନ ନେବା ଭିତରେ ସମାଜର ସମାଲୋଚନା ଓ ଟିପ୍ପଣୀ ମାଆଟିକୁ ଭିତରୁ ଗୁଣ୍ଡ ଗୁଣ୍ଡ କରିଦେଇଥାଏ। ଆଉ ତାପରେ ଜାଣତ ଅଜାଣତରେ ତାକୁ ମାଡ଼ିବ ସେ PPD ବା ପୋଷ୍ଟ ପ୍ୟାଟର୍ନ ଡିପ୍ରେସନ। ଏହାକୁ ନେଇ ସଚେତନତା ସୃଷ୍ଟିର ଆବଶ୍ୟକତା ଢେର ବେଶୀ। ଆମ ଭିତରୁ ଅନେକ ଏବେ ବି ଜାଣନ୍ତି ନାହିଁ PPD କ'ଣ। ଆପଣ ଜାଣନ୍ତି କି ପ୍ରତି 7 ଜଣରେ ଜଣେ ମହିଳା ପ୍ରସବ ପରେ ଏହି ମାନସିକ ରୋଗର ଶିକାର ହେଉଛନ୍ତି। ଦେଶରେ 85% ମହିଳା ମାନସିକ ଭାବରେ ଏହି ସ୍ଥିତି ଦେଇ ଗତି କଲେ ବି ଏହାକୁ ପ୍ରକାଶ କରିବାକୁ ଡରନ୍ତି। PPD ବା ପୋଷ୍ଟପାର୍ଟମ୍ ଡିପ୍ରେସନ୍, ଯେଉଁଟା ହେଉଛି ଗୋଟେ ଡେଲିଭରି ହେଇଥିବା ଲେଡ଼ିର ଯେଉଁ ସାଇକୋଲୋଜିକାଲ ଚେଞ୍ଜେସ୍ ହୁଏ, ଯେଉଁଟାକି ଇମିଡ଼ିଏଟଲି ଠୁ ଆରମ୍ଭ କରି ଅପ୍ ଟୁ 6 ୱିକ୍ସ ପର୍ଯ୍ୟନ୍ତ ହେଇପାରେ ପୋଷ୍ଟ ଡେଲିଭରି, ତାକୁ ପୋଷ୍ଟପାର୍ଟମ୍ ଡିପ୍ରେସନ୍ କୁହାଯାଏ। ଡ୍ୟୁରିଙ୍ଗ ଡେଲିଭରି ଆଉ ଡ୍ୟୁରିଙ୍ଗ ଦ ପ୍ରୋସେସ୍ ଅଫ୍ ପ୍ରେଗନାନ୍ସି ଗୋଟେ ଲେଡ଼ି ବହୁତ ଗୁଡ଼ିଏ ହର୍ମୋନାଲ ସାଇକୋଲୋଜିକାଲ ଫିଜିକାଲ ଚେଞ୍ଜେସ୍ରେ ଗତି କରେ, ଆଣ୍ଡ ଡ୍ୟୁ ଟୁ ମେନି ରିସ୍କ ଫ୍ୟାକ୍ଟର୍ସ ଯଦି ତା'ର ମେଣ୍ଟାଲ ବା ସାଇକୋଲୋଜିକାଲ ଚେଞ୍ଜେସ୍ ହୁଏ ଫଲୋଇଂ ଡେଲିଭରି ୱିଦିନ୍ 6 ୱିକ୍ସ, ତାହେଲେ ତାକୁ ଆମେ ଡାଇଗ୍ନୋସ୍ କରିଥାଉ ପୋଷ୍ଟପାର୍ଟମ୍ ଡିପ୍ରେସନ୍। କିନ୍ତୁ ଯେହେତୁ ଆର ଆୱେର୍ନେସ୍ ଆମ ସୋସାଇଟି ଓଡ଼ିଶା ସୋସାଇଟିରେ ଏତେ ନାହିଁ, ଆଉ ସେମାନେ ଭୟଭୀତ ହୋଇଯାଆନ୍ତି କି ମୋର ଏଇ ଡିପ୍ରେସନ୍ ବିଷୟରେ କହିଲେ କାଳେ ମୋତେ ଫ୍ୟାମିଲିର ସପୋର୍ଟ ମିଳିବନି, ଲୋକ କିଛି ଦୋଷାରୋପ କରିବେ ମୋତେ କି ଇଏ ଭଲ ମା ନୁହେଁ କି ଇଏ ଛୁଆକୁ ପାଳିପାରିବ କି ନାହିଁ, ସେଥିପାଇଁ ବହୁ ଲେଡ଼ି ବି ଏକ୍ସପ୍ରେସ୍ କରନ୍ତିନି। ଆଉ କିଛି ଲେଡ଼ି ଯେଉଁମାନେ ଏକ୍ସପ୍ରେସ୍ କରନ୍ତି ତାଙ୍କୁ ଫ୍ୟାମିଲି ବା ହଜବେଣ୍ଡ ବା ରିଲେଟିଭ୍ସଙ୍କ ଠାରୁ ସେହି ପରିମାଣର ସପୋର୍ଟ ନଥାଏ। ଆଉ ଆମ ସୋସାଇଟିରେ ଆଉ ଗୋଟେ ମେନ୍ ହେଉଛି ଯେଉଁଟା ପୁଅ ବା ଝିଅ ନେଇକରି, ମାନେ ଯଦି ଝିଅ ହେଲେ ସେମାନେ ଦୁଃଖୀ ହେଇଯାଆନ୍ତି କି ପୁଅ ହେଲେ ଖୁସି ହେଇଯାଆନ୍ତି, ସେସବୁ କାରଣ ବି ରହିଛି କି ପୋଷ୍ଟପାର୍ଟମ୍ ଡିପ୍ରେସନ୍ ହେବା। ବେସିକାଲି ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଏଇଟା ଫାର୍ଷ୍ଟ ହେଉଛି କି ଇଟ୍ ଇଜ୍ ଗୋଟେ ସୋସିଆଲ ଷ୍ଟିଗ୍ମା ଭଳିଆ ଗୋଟେ ଲୋକ ଭାବୁଛନ୍ତି, ସେଥିପାଇଁ ଫାର୍ଷ୍ଟ ହେଉଛି କି ଆୱେର୍ନେସ୍ ଜଣା ନାହିଁ, ସେକେଣ୍ଡ କି ଯଦି ବି ଜଣା ହେଉଛି ସେମାନେ କନ୍ସଲ୍ଟ କରୁନାହାନ୍ତି। ଦେନ୍ ପୋଷ୍ଟପାର୍ଟମ୍ ଡିପ୍ରେସନ୍ କ'ଣ, ବେସିକାଲି ହର୍ମୋନାଲ ଚେଞ୍ଜେସ୍ ହୁଏ ଗୋଟେ ସ୍ତ୍ରୀରେ, ମାନେ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ କେତେ ଗୁଡ଼ା ହର୍ମୋନ୍ସ, ଏଇ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ତା ବଡ଼ିରେ ବହୁତ ଗୁଡ଼ା ଚେଞ୍ଜେସ୍, ମାନେ ବଡ଼ିରେ ଚେଞ୍ଜେସ୍ ଆସିବ, ପ୍ଲସ୍ ସାଇକୋଲୋଜିକାଲ ଚେଞ୍ଜେସ୍ ବି ହୁଏ। ଖାଲି ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଆମେ କଥା ହେଉଛୁ, ବଟ୍ ଡ୍ୟୁରିଙ୍ଗ ପ୍ରେଗନେନ୍ସି ବି ଏ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ଇରିଟେବିଲିଟି ହୁଏ, ଚିଡ଼ଚିଡ଼ା ହେଇଯାଆନ୍ତି ପେସେଣ୍ଟ, ତାଙ୍କର ମୁଡ୍ ସ୍ୱିଙ୍ଗସ୍ ବହୁତ ହୁଏ, ନିଦ ପ୍ରୋବ୍ଲେମ୍ ହୁଏ। ଡେଲିଭରି ପରେ ଅଗେନ୍ ଏଇ ହର୍ମୋନ୍ସକୁ ନର୍ମାଲ ଆସିବାକୁ ଆରାଉଣ୍ଡ 2 to 3 ମନ୍ଥସ୍ ଲାଗିଯାଏ। ସୋ ସେଇ ଟାଇମ୍ରେ ହର୍ମୋନାଲ ଇମ୍ପାକ୍ଟ ପ୍ଲସ୍ ଡେଲିଭରି ପରେ ଯେଉଁ ଟାଇମ୍ରେ ସେମାନେ ଶୋଇପାରନ୍ତିନି, ଖାଇବା ପିଇବା ଏପଟ ସେପଟେ ହେଇଯାଏ, ତା ଯୋଗୁଁ ଏଇଟା ଆଡ଼େଡ୍ ପ୍ରୋବ୍ଲେମ୍ ତାଙ୍କର ଷ୍ଟାର୍ଟ ହେଇଯାଏ। ଯଦି କେସ୍ଟା ବହୁତ ୱର୍ସ ହେଉଛି, ମାନେ ସେଇ ଝିଅ ପାଇଁ ଯଦି ତା'ର ସୁସାଇଡ଼ାଲ ଟେଣ୍ଡେନ୍ସି ବି ଆସୁଛି ଆଣ୍ଡ ଡିପ୍ରେସନ୍ ବହୁତ ସିଭିଅର ହେଉଛି, ତାହେଲେ ଆଣ୍ଟି ଡିପ୍ରେସନ୍ସ ବି ନେବା କଥା। ଆଣ୍ଡ ବେବିକୁ ଫିଟ୍ କରେଇବ ନ କରିବ ସେତେବେଳେ ସେ ସବୁ ଡିସାଇଡ଼ କରାହୁଏ ସବୁ ଫ୍ୟାକ୍ଟର୍ସକୁ ନେଇକି। ସୋ ଆୱେର୍ନେସ୍ ବହୁତ ଜରୁରୀ, ଆଣ୍ଡ ସବୁ ଫ୍ୟାମିଲି ମେମ୍ବର୍ସ ଆଉ ସବୁ ବୁଝିବା, ହଜବେଣ୍ଡ ସ୍ପେଶାଲି ବୁଝିବା କଥା କି ସେ ସ୍ତ୍ରୀ କ'ଣ ଯାଉଛି ସେ, ଆଣ୍ଡ ଯେଉଁ ଟାଇମ୍ରେ ଯେମିତି ସପୋର୍ଟ ଦରକାର ପୁରା ଫ୍ୟାମିଲି ଆଣ୍ଡ ସୋସାଇଟି ସେ ସପୋର୍ଟଟା ଦେବା କଥା। PPD ର ଶିକାର ହୋଇଥିବା ମହିଳା ବଞ୍ଚିବାକୁ ତୁଚ୍ଛ କରିଦିଅନ୍ତି, ନା ଜୀବନରେ ସେମାନଙ୍କୁ ଆଗ୍ରହ ଥାଏ, ନା ଜୀବନ ସେମାନଙ୍କୁ ଖୁସି ଦିଏ। ମହିଳାଟେ ମା ହେଲା ପରେ ତାକୁ ବୁଝିବା, ତା ଦାୟିତ୍ୱକୁ ସହଜ କରିବା ପାଇଁ ଚେଷ୍ଟା କରିବା, ତାକୁ ସମୟ ଦେବା ଆଉ ତାକୁ ସ୍ନେହ ସହାନୁଭୂତି ଦେବା ହିଁ ଏ ରୋଗର ସବୁଠୁ ବଡ଼ ଉପଚାର ବୋଲି କୁହନ୍ତି ବରିଷ୍ଠ ମନସ୍ତତ୍ତ୍ୱବିତ୍। ଆଜ୍ଞା, ଫେସ୍ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ଲେଟ୍ ଅସ୍ ନାଓ ମେଣ୍ଟାଲି ଗେଟ୍ ପ୍ରିପେୟାର୍ ଟୁ ବି ଏ ମଦର। ଆଉ ବହୁତ ଫରେନ୍ କଣ୍ଟ୍ରିଜ୍ରେ ପ୍ରିପେୟାର କରୁଛନ୍ତି ମା' ବାବାକୁ ବାପା ବାବାକୁ, ଆମକୁ ଲାଗୁଛି ଗୋଟେ ଇମୋସନାଲ ଗୋଟେ ମେଣ୍ଟାଲ ଆଉ ଗୋଟେ ଫିଜିକାଲ ଚେଞ୍ଜେସ୍ ଯେଉଁ ଆସିବ, ୱି ନିଡ୍ ଟୁ ଆଇଡେଣ୍ଟିଫାଇ, ୱି ନିଡ୍ ଟୁ ଆକ୍ସେପ୍ଟ ଦ୍ୟାଟ୍ ଦିସ୍ ଥିଙ୍ଗସ୍ ଆର୍ ଗୋଇଂ ଟୁ ହ୍ୟାପେନ୍। ଘର ଲୋକମାନେ ସତର୍କ ହେବାକୁ ପଡ଼ିବ କି ଏସବୁ ଜିନିଷ ହେବାକୁ ଯିବ, ଅର୍ ସମଥିଙ୍ଗ ଲାଇକ୍ ଦିସ୍ ଆର୍ ଗୋଇଂ ଟୁ ହ୍ୟାପେନ୍। ଯେତେବେଳେ ଗୋଟେ ସ୍ତ୍ରୀ ଗୋଟେ ଛୁଆଟେ ଦିଏ, ତା ବଡ଼ି ଭିତରେ ବହୁତ ଚେଞ୍ଜେସ୍ ଆସେ, ହର୍ମୋନାଲ ଚେଞ୍ଜେସ୍ ରଖେ, ଫିଜିକାଲ ଚେଞ୍ଜେସ୍ ଆସେ, ଇମୋସନାଲ ଚେଞ୍ଜେସ୍ ଆସେ, ପ୍ଲସ୍ ଆଗରୁ
ଆଉ ଜଣ ପାଇଁ ବି ବଞ୍ଚିବାକୁ ପଡ଼େ ତା ଲାଇଫ୍ଟା। ସୋ ଇନିସିଆଲ ଯେଉଁ ଚେଞ୍ଜେସ୍ ଥାଏ, ଦେଖନ୍ତୁ ଆଗରୁ ମଦର୍ସ ୱେ ପ୍ରିପେୟାର୍ଡ ଟୁ ହାଭ୍ ଏ ଚାଇଲ୍ଡ ବର୍ଥ, ବଟ୍ ଆଜିକାଲି ଆପଣ ଯଦି ଦେଖିବେ ସୋସିଆଲ ସପୋର୍ଟ ସିଷ୍ଟମ୍ସ କମିଗଲାଣି, ଲୋକ ବହୁତ ଇଣ୍ଡିପେଣ୍ଡେଣ୍ଟ ରହୁଛନ୍ତି, ଚାକିରି କରୁଛନ୍ତି, ଏଭ୍ରିବଡି ଇଜ୍ ୱାର୍କିଂ। ଆଉ ଯେହେତୁ ୱାର୍କିଂ ହ୍ୟାଣ୍ଡସ୍ ବହୁତ ବେଶୀ ନଥାଏ, ଯେଉଁ ଟ୍ରାନ୍ଜିସନ୍ ଥାଏ, ଯେଉଁ ଚେଞ୍ଜେସ୍ ଥାଏ, ଗୋଟେ ତ ଇଣ୍ଟରନାଲି ବହୁତ ଚେଞ୍ଜେସ୍ ଥାଏ, କିନ୍ତୁ ଯଦି ସପୋର୍ଟ ଥାଏ ମ୍ୟାନେଜ୍ ହୋଇଯାଏ। କିନ୍ତୁ ଯଦି ନଥାଏ, ଯଦି ଆପଣ ୟୁ ଫିଲ୍ ଏ ଲୋନ୍, ୟୁ ଫିଲ୍ ଓଭରୱେଲ୍ମଡ୍, ଆଉ ଯେଉଁ ସ୍ୟାଡ଼ନେସ୍ଟା ଥାଏ ବହୁତ ବେଶୀ ଆସିଯାଏ। ଯିଏ ସୃଷ୍ଟିର ଆଧାର, ତାରି ସୃଷ୍ଟିରେ ସହାୟ ହେବା ହିଁ ତା ପାଇଁ ପ୍ରକୃତ ଉପହାର ନୁହଁ କି? ନୂଆକରି ମା ହୋଇଥିବା ମହିଳାଟିଏର ପ୍ରଥମ କେଇ ମାସର ଯୁଦ୍ଧ ଖୁବ୍ କଠିନ ସମୟ ଦେଇ ଗତି କରେ। ସେ ସମୟକୁ ସହଜ କରିବା ପାଇଁ ତାକୁ ସହଯୋଗ କରିବା, ତାକୁ ବୁଝିବା ଓ ବୁଝେଇବା ହିଁ ତାର ମାନସିକ ସ୍ଥିତିକୁ ସାମାନ୍ୟ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସ୍ମୃତିଲଗ୍ନା ନନ୍ଦ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।